ନମସ୍କାର, ବେଦାଙ୍ଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଚନ୍ଦନ। ଆଜି ଆମେ ଆଲୋଚନା କରିବା ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ମେଷ ରାଶି। ଆପଣମାନେ ଜାଣିଥିବେ, ରାଶିଚକ୍ରରେ 12 ଗୋଟି ରାଶି ଅଛି, ଯଥା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। 12 ଗୋଟି ରାଶି। ତା ମଧ୍ୟରୁ ମେଷ ରାଶି ହେଲା ପ୍ରଥମ ରାଶି ଏବଂ ମେଷ ରାଶିର ତିନି ଗୋଟି ନକ୍ଷତ୍ର, ଯଥା ଅଶ୍ୱିନୀ, ଦ୍ୱିଜା, କୃତିକା। ଅଶ୍ୱିନୀ ନକ୍ଷତ୍ର ଦେବଗଣ, ଦ୍ୱିଜା ନକ୍ଷତ୍ର ମାନବଗଣ, କୃତିକା ନକ୍ଷତ୍ର ଦାନବଗଣ। ଅଶ୍ୱିନୀ ନକ୍ଷତ୍ର ନକ୍ଷତ୍ରପତି ହେଲେ କେତୁ। ଅର୍ଥାତ୍ ଯଦି କୌଣସି ବ୍ୟକ୍ତି ଅଶ୍ୱିନୀ ନକ୍ଷତ୍ରରେ ଜନ୍ମ ହୋଇଛନ୍ତି, ତାହେଲେ ତାଙ୍କୁ ପ୍ରଥମେ କେତୁ ମାସ ଭୋଗ ହେବ। କେତୁ ପରେ ଶୁକ୍ର, ଶୁକ୍ର ପରେ ରବି, ରବି ପରେ ଚନ୍ଦ୍ର, ମଙ୍ଗଳ, ରାହୁ, ଗୁରୁ, ଶନି, ଏତିକି ମାସ ଭୋଗ ହେବ। ୟା ଭିତରେ ଯଦି କୌଣସି ଗୋଟେ ମହାଦଶାରେ ସେ ଲୋକଙ୍କର ଡେଥ୍ ହେଇଯାଏ, ତାହେଲେ ସରିଗଲା। ଆଉ ଆଗକୁ ଯେଉଁ ମାସ ତାକୁ ଭୋଗ ହେଇପାରିବ ନା। ସେ ଲୋକ ତ ମରିଗଲା, ଆଉ ତା ଭୋଗ କ'ଣ ହେବ? ଆଉ କିଛି ହେଇପାରିବ ନାହିଁ। ତାପରେ ଆସିଲେ ଆପଣଙ୍କର ଦ୍ୱିଜା। ଦ୍ୱିଜା ନକ୍ଷତ୍ର ମାନବଗଣ। ଦ୍ୱିଜା ନକ୍ଷତ୍ରର ନକ୍ଷତ୍ରାଧିପତି କିଏ ହେଲେ ନା ଶୁକ୍ର। ପ୍ରଥମେ ସେ ଲୋକକୁ ଶୁକ୍ର ମାସ ଭୋଗ ହେବ। ଦ୍ୱିଜା ନକ୍ଷତ୍ର ଜନ୍ମିତ ବ୍ୟକ୍ତି ପ୍ରଥମେ ଶୁକ୍ର ମାସ ଭୋଗ ହେବ। ଶୁକ୍ର ପରେ ରବି, ରବି ପରେ ଚନ୍ଦ୍ର, ଚନ୍ଦ୍ର ପରେ ମଙ୍ଗଳ, ମଙ୍ଗଳ ପରେ ରାହୁ, ତାପରେ ବୃହସ୍ପତି, ତାପରେ ଶନି ମହାଦଶା, ଶନି ପରେ ବୁଧ ମହାଦଶା। ଏତିକି ମହାଦଶା ଭିତରେ ଯେକୌଣସି ମହାଦଶା ଯଦି ଡେଥ୍ ହେଇଯାଏ, ସେ ଲୋକ ବ୍ୟକ୍ତିଙ୍କର ଡେଥ୍ ହେଇଯାଏ, ତାହେଲେ ଆଉ ପରବର୍ତ୍ତୀ ମାସ ଭୋଗ ହେବ ନାହିଁ। ତାପରେ ଆସିଲେ କୃତିକା। କୃତିକା ନକ୍ଷତ୍ର ନକ୍ଷତ୍ରାଧିପତି କିଏ ହେଲେ ନା ଦାନବଗଣ। ଦାନବଗଣ କୃତିକା ନକ୍ଷତ୍ର ନକ୍ଷତ୍ର କୃତିକା ନକ୍ଷତ୍ର ହେଲା ଦାନବଗଣ। କୃତିକା ନକ୍ଷତ୍ର ନକ୍ଷତ୍ରପତି କିଏ ହେଲେ ନା ରବି। ପ୍ରଥମେ କୃତିକା ନକ୍ଷତ୍ରରେ ଜନ୍ମ ହୋଇଥିବା ବ୍ୟକ୍ତି ପ୍ରଥମେ ରବି ମାସ ଭୋଗ କରିବେ, ତାପରେ ଚନ୍ଦ୍ର, ଚନ୍ଦ୍ର ପରେ ମଙ୍ଗଳ, ତାପରେ ରାହୁ, ରାହୁ ପରେ ବୃହସ୍ପତି, ବୃହସ୍ପତି ପରେ ଶନି, ଶନି ପରେ ବୁଧ, ଏସବୁ ମାସ ଭୋଗ କରିବେ। ଯଦି କୌଣସି ବ୍ୟକ୍ତିଙ୍କର ଏଇ ମହାଦଶା ଭିତରେ କୌଣସି ମହାଦଶାରେ ଡେଥ୍ ହେଇଯାଏ, ତାହେଲେ ପରବର୍ତ୍ତୀ ମହାଦଶା ଆଉ ସେ ଭୋଗ କରିପାରିବେନି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ତାଙ୍କର କେଉଁ ମହାଦଶାରେ ଭୋଗ ହେବ ନା ସରି, କେଉଁ ମହାଦଶାରେ ଡେଥ୍ ହେବ, ସେଇଟା କେହି କହିପାରିବେନି। କାରଣ ବହୁତ ଲୋକଙ୍କର ଏଇ ସବୁ ମହାଦଶା ଗୁଡ଼ା ଭୋଗ ହେଉଛି। ସମସ୍ତେ କ'ଣ 60 ବର୍ଷରେ କି 45 ବର୍ଷରେ କି 80 ବର୍ଷରେ କି 100 ବର୍ଷ, କାହାର ମୃତ୍ୟୁ ହାରଟା କେତେବେଳେ ସେଇଟା କହିବାଟା ବିନା କାଲକୁଲେସନ୍, ସେତେ ବହୁତ ପ୍ରେଡ଼ିକ୍ସନ୍ ହେଲେ ତାର ସବୁ ଯାକ ଗ୍ରହ ଗୁଡ଼ାକୁ ବିବେଚନା କରିକି ଦେଖାଯିବ ସେ ଲୋକର କୁଣ୍ଡଳୀଟା କ'ଣ। କାରଣ ପୃଥିବୀରେ କୋଟି କୋଟି ଲୋକଙ୍କର ମେଷ ରାଶି ଅଛି। ପୃଥିବୀ କୋଟି କୋଟି ଲୋକଙ୍କର ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର, କୃତିକା। ସବୁ ବ୍ୟକ୍ତିଙ୍କର ଭାଗ୍ୟ ସମାନ କି? ସମାନ ନାହିଁ। ସେ ବ୍ୟକ୍ତି କେଉଁ ଟାଇମ୍ରେ ଜନ୍ମ ହେଇଛି, କେଉଁ ସ୍ଥାନରେ ଜନ୍ମ ହେଇଛି, ସେ ଜନ୍ମ ତାରିଖ କ'ଣ, ସବୁ ହେଲେ ସେ ବ୍ୟକ୍ତିଙ୍କର କୁଣ୍ଡଳୀ ବାହାରିବ। ତାପରେ କୁଣ୍ଡଳୀକୁ ଆନାଲିସିସ୍ କରିବାକୁ ଗଲେ ଦେଖାଯିବ ଯେ ସେ ବ୍ୟକ୍ତିର ଭାଗ୍ୟରେ କ'ଣ ଅଛି, କେଉଁ ମାସ ଭୋଗ ହେଉଛି ଏବଂ ସେ ଗ୍ରହର କେଉଁ ଘରେ ବସିଛନ୍ତି, ଗ୍ରହ ମିତ୍ର କି ଶତ୍ରୁ, ଆଲୋଚନା କଲା ପରେ ସେ ଲୋକର ଜଣାପଡ଼ିବ ସ୍ଥିତି ବର୍ତ୍ତମାନ କ'ଣ, ପୂର୍ବରୁ କ'ଣ ଥିଲା, ଫ୍ୟୁଚରରେ କ'ଣ ଅଛି, ଏସବୁ ଜଣାପଡ଼ିବ। ଯଦି ଆପଣମାନଙ୍କର କୌଣସି ସନ୍ଦେହ ଥାଏ, ଭିଡ଼ିଓରୁ କିଛି ଜଣା ପଡ଼ୁନଥାଏ, ତେବେ ଆପଣ କମେଣ୍ଟ ବକ୍ସରେ ତଳେ ଆପଣ ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମ ସ୍ଥାନ, ଏ ତିନିଟା ଜିନିଷର ଡାଟା ଅରିଜିନାଲ୍, ଅରିଜିନାଲ୍ ଯେଉଁଟା ଜନ୍ମ ଜାତକରେ ଯେଉଁ ଜନ୍ମ ସମୟ ଅଛି, ନା କି ଆପଣ କହିବେ ଆଧାର କାର୍ଡ଼ରେ ଯେଉଁଟା ସେଇଟା ଦେବେ। ହୁଏତ ଆଧାର କାର୍ଡ଼ ସହିତ ଆପଣଙ୍କର ଜନ୍ମ ଜାତକର ଡେଟ୍ ଅଫ୍ ବାର୍ଥ ମ୍ୟାଚ୍ କରୁନଥିବ, ସେଟା ଭୁଲ ହେଉଥିବ। ତେଣୁକରି ଆପଣ ଏକୁରେଟ୍, ପୁରା ଠିକ୍ ଜନ୍ମ ତାରିଖ, ଜନ୍ମ ସମୟ ଓ ଜନ୍ମ ସ୍ଥାନ, ତିନିଟା ଜିନିଷର ଡାଟା ଆପଣ ଲେଖନ୍ତୁ କମେଣ୍ଟ ବକ୍ସରେ। ଏହାର ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ ଆପଣଙ୍କ ବିଷୟରେ ଜଣାଇଦେବି। Thank you, ନମସ୍କାର। ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।